ଭିଜିଲାନ୍ସ ଜାଲରେ ଜିଏମ୍ ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପି ଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ଜିଏମ୍ ତେବେ ଟିପି ଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ବରିଷ୍ଠ ଜିଏମ୍ ପ୍ରମୋଦ କୁମାର ଚୌଧୁରୀ ଆୟୁର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ବ୍ରହ୍ମପୁର ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ବଡ଼ ଖବର ଆସି ପହଞ୍ଚି ଭିଜିଲାନ୍ସ ଜାଲରେ ଜିଏମ୍ ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପି ଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ଜିଏମ୍ ତେବେ କର୍ପୋରେଟ୍ ଅଫିସର ବରିଷ୍ଠ ଜିଏମ୍ ପ୍ରମୋଦ କୁମାର ଚୌଧୁରୀ ଆୟୁର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସରେ ଚଢ଼ାଉ ବ୍ରହ୍ମପୁର ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ।